ବହୁତ ଗରିବ ମତେ ମାଣ୍ଡୁ ଯୋଜନାରେ ସାମିଲ କରାଯାଉ। ମାଣ୍ଡୁହୀନ ଜୀବନ ଯାପନ କରୁଅଛି। ମତେ ମାଣ୍ଡୁ ଯୋଜନାରେ ସାମିଲ କର। ମୁଁ ବହୁତ ଗରିବ ଭାରି ନିହ। କଥା ତ କହୁଛୁ କଣ ଧରି ପକଉଛୁ? କେଡ଼େ ଲାଲ ହେଇଗଲୁ ତୁ? ଗରିବ ପିଲାଟେ ଖୋଜୁଛୁ କଣ? ଖୋଜୁଛି ମାଣ୍ଡୁଟେ। ଦେଖି ନିଜେ କହୁଛୁ ମାଣ୍ଡୁଟେ। ନା ନା ତମେ କହିଲେ ଅଲଗା ଶୁଭୁଛି। ଖୋଜୁଛି ମାଣ୍ଡୁଟେ। ଅନେଇଲୁ ତୋ ପାଟିରେ ଅଣ୍ଡା କେ ଦେଇଛି ରେ ବୋଧେ। ପ୍ଲିଜ ହେଲ୍ପ ମି ଡବଲ ମଣ୍ଡା। ହେଲ୍ପ ମି। ଉପାସ ଅଛି। ପ୍ଲିଜ ଟୋକା ବୋଧେ ଏକୁଟିଆ ଦେଖି କହୁଛି ଏ ନଟେ ତତେ ଦେଖିବ ହୃଦୟ ତାକୁ ଫାଟି। ତାକୁ ଦେଖି ତୋର ଫାଟୁଛି? ନା ତାକୁ ଦେଖି ଭାଇ ଜଷ୍ଟ ଚିରିକା ଫଟା ଦେଇଥିଲା। ତମକୁ ଦେଖିଲା ପରେ ପୁରା ଫାଟିକି ଆଁ କରିଗଲା। ଯାତ୍ରା ଦେଖା ସରିଗଲା।